ନାଇଁ ଯେମିତି ଗତକାଲି ବ୍ରିଫିଂ ସମୟରେ ସିପି ମଧ୍ୟ କହିଥିଲେ କି ଗଣତନ୍ତ୍ରର ପ୍ରକ୍ରିୟାରେ ବିରୋଧ କରିବାର କମ୍ପ୍ଲେନ୍ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଆତ୍ମାହୁତି ଉଦ୍ୟମ କରିକି ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ବିପଦରେ ପକାଇବା ଏବଂ ସେଠୁ ପୁଣି ଆସେମ୍ବଲି ଭଳି ଏକ ସେନ୍ସିଟିଭ୍ ଜାଗା ପାଖରେ କରିବା ଏକ ଅପରାଧ ଅଟେ। କ୍ରିମିନାଲ୍ ଆକ୍ଟ ଗୋଟେ ଅଛି, ଆକ୍ଟିଭିଟି ଏଇଟା ପରିଗଣିତ ହେଉଛି। ଗତକାଲିଠାରୁ ଆଜି ଯାଏଁ ତିନି ଜଣ ବ୍ୟକ୍ତି ଆମେ କ୍ୟାପିଟାଲ ଥାନାରେ କେସ୍ କରିକି ତାଙ୍କୁ ଗିରଫ କରିଛୁ, ଯେଉଁମାନେ କି ଆତ୍ମାହୁତି ଦେବାକୁ କିରୋସିନ ବୋଟଲ ଧରିକି ଆସିକି ଉଦ୍ୟମ କରୁଥିଲେ। ଆମେ ଦେଖୁଛୁ ତାଙ୍କୁ ଏଠାକୁ କିଏ ଆଣିବା ଏବଂ ତାଙ୍କୁ କିରୋସିନ ବୋଟଲ ଧରିକି ସମୟରେ ଫଟୋ ସୁଟିଂ କରିବା, ଭିଡ଼ିଓ କରିବା ଇତ୍ୟାଦିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରରୋଚିତ ଯେଉଁମାନେ କରିଛନ୍ତି, ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ମଧ୍ୟ ଏଇଥିରେ ତଦନ୍ତ ପରିସରଭୁକ୍ତ ହେବେ।